Hello friends, welcome to my new vlog. ସକାଳୁ ସକାଳୁ ଓବିୟସଲି ଫ୍ରେଶ୍ ମାଇଣ୍ଡ ତ ଫ୍ରେଶ୍ ଫ୍ରେଶ୍ ଫ୍ରୁଟ୍, ତା ସାଙ୍ଗରେ ଇସବଗୋଲ ଭୁସି। ଲଞ୍ଚ ଫଞ୍ଚ ବନେଇ ଦେଇଥିଲି 12ଟା ସୁଦ୍ଧା। ତାପରେ ବସିକି କ'ଣ କଲେ? ମୁଭି ଦେଖିଲେ। ଆଉ ମୁଭିଟା ବହୁତ ହି ଭଲ ଥିଲା। ଏଇଟା ଆପ୍ ଜୈସା କୋଇ ଏମିତି କିଛି ମୁଭି ଥିଲା। ତାପରେ ମୁଭି ଦେଖିଲି। ମୁଭି ଦେଖୁ ଦେଖୁ ଏତେ ଭୋକ ଲାଗିଲା, ଇମିଡ଼ିଏଟଲି ମୁଁ ଖାଇ ଦେଇଥିଲି। ଖାଇଲା ପରେ ମନେ ପଡ଼ିଲା କି ମୁଁ ଲଞ୍ଚରେ କିଛି ବି ବନେଇନି। ତ ଯାହା ବି ବଚିଥିଲା, ତାକୁ ବନେଇଥିଲି। ଏଇ ବେସର ତରକାରୀ, ଡାଲି, ଭାତ ଏମିତି ବନେଇଥିଲି, ସିମ୍ପଲ୍ ଖାଇବା। ତାପରେ ଲଞ୍ଚ ଖାଇକି ଶୋଇ ପଡ଼ିଥିଲେ। ଉଠିକି ସନ୍ଧ୍ୟାବେଳେ ଯାଇଥିଲେ ଡି ମାର୍ଟ। କିଛି ବି କିଣିବାର ନଥିଲା, ଏମିତି ଖାଲି ବୁଲାବୁଲି କରିବା ପାଇଁ ଯାଇଥିଲେ। ଆଉ ବର୍ତ୍ତମାନ ଏଜ୍ରେ ଓବିୟସଲି ଡି ମାର୍ଟ ହିଁ ବେଶୀ ମୋତେ ବଢ଼ିଆ ଲାଗୁଛି। ଏଇଟା ହେଉଛି ମୋର ସବୁଠାରୁ ଫେଭରେଟ୍ କର୍ଣ୍ଣର। ମାନେ କପ୍ସ ଥାଏ ଯେଉଁଠି, ଫାଇବରର ପ୍ଲେଟ୍ ସବୁ ଥାଏ, ଏସବୁ ଜିନିଷ। ଏଇ ଯେଉଁ ହ୍ୱାଇଟ୍ର ଷ୍ଟ୍ରିପ୍ ଷ୍ଟ୍ରିପ୍ ହେଇଛି ନା କପ୍, ମୋତେ ସେଇଟା ବହୁତ ଭଲ ଦେଖାଯାଉଥିଲା। ମୁଁ ଆଣିପାରିଲିନି, because ମୋ ପାଖରେ ଅଲରେଡ଼ି ବହୁତ ସାରା କପ୍ ଅଛି। ତ ମୁଁ ଆଉ ଆଣିଲିନି। ବାକି ମୋତେ ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ତା'ର ପ୍ରାଇସ୍ ବି ଚେକ୍ କରିନି। ଆଉ ଏ ପ୍ଲେଟ୍ ଗୁଡ଼ା ବି ଭଲ ଭଲ ପ୍ଲେଟ୍ ଥିଲା। ମୁଁ କିଛି ଚେକ୍ କରିନି, କାହିଁକିନା ଅଲରେଡ଼ି ମୋ ପାଖରେ ଅଛି ବହୁତ ସାରା। ଆଉ ମୁଁ ଯେହେତୁ ଆମେ ବସ୍ 2 ଜଣ ଲୋକ ହିଁ ରହୁଛୁ, ତ ଏତେ ଗୁଡ଼ା ପ୍ଲେଟ୍ ବି କିଛି ଦରକାର ନାହିଁ ମୋ ପାଖରେ ଏବେ। ତାପରେ ମୁଁ ଝିଅର ପାଇଁ ଟଏଜ୍ ଦେଖୁଥିଲି। ସତ କହିଲେ ଟଏଜ୍ ଗୁଡ଼ାକ ବହୁତ ହି ବେଶୀ ଏକ୍ସପେନ୍ସିଭ୍ ଥିଲା। ମୋତେ କିଛି ବି ଠିକ୍ ଠାକ୍ ଲାଗିଲାନି, କାହିଁକିନା ଏଗୁଡ଼ାକ ତ ଆପଣ ଅନଲାଇନ୍ ମାନେ ଶସ୍ତାରେ ପରଚେସ୍ କରିପାରିବେ। ଆଉ ଏଠି ବହୁତ ହି ଏକ୍ସପେନ୍ସିଭ୍ ଥିଲା। ସେଥିପାଇଁ ମୁଁ ଏସବୁ ଜିନିଷ ଆଣିଲିନି। କାହିଁକିନା ଆପଣ ଦେଖନ୍ତୁ, ଏଇ ଟୟ ଗୁଡ଼ାକ ସବୁ 400, 500 ଏମିତି ଥିଲା। ଅନଲାଇନ୍ ଆପଣ ଆରାମସେ 100-200 ଟଙ୍କାରେ ମିଳିଯିବ। ତାପରେ ଅଲମୋଷ୍ଟ ଆମର ସପିଂ ଏଠି ସରିଯାଇଥିଲା। ମୁଁ ଟିକେ ଝିଅକୁ ଦେଖୁଥିଲି। ଝିଅ ମାନେ ତାକୁ ଭିତରେ ବସେଇଦେଲୁ ନା, ସେ ବାହାରକୁ ବାହାରିବା ପାଇଁ ପୁରା ଛାଟପିଟ ଡାକୁଥିଲା। ତ ତାପରେ ଆସିଲା ବେଳେ ମୁଁ ଭାବିଲି ଟିକେ ଲସି ପିଇକି ଯିବା। ତ ଆମେ ଯାଇଥିଲୁ ପଞ୍ଜାବୀ ସ୍ୱାଗ, କାହିଁକିନା ପଞ୍ଜାବୀ ଲସି ବହୁତ ଫେମସ୍ ଥାଏ। ଭିତରେ ବସିଲୁ। ଭାଇ, ବହୁତ ହି ବେଶୀ ଭଲ ଥିଲା। ବହୁତ ସୁନ୍ଦର ଭାବେ ଡେକୋରେଟ୍ କରିଥିଲେ। ପୁରା ପଞ୍ଜାବୀ ବାଲା ଫିଲ୍ ଆସୁଥିଲା। କିନ୍ତୁ ବହୁତ ହି ମାନେ ମୁଡ୍ ଅଫ୍ ହେଇଗଲା ଯେତେବେଳେ ସେମାନେ ଆମକୁ ଆଣିକି ଲସି ଦେଲେ। ଗୋଟେ ଥିଲା ପଟିଆଲା ଲସି, ଆଉ ଗୋଟେ ଥିଲା ବାଦାମ ଲସି। ସିରିୟସଲି କହିବି, ମାନେ ସିମ୍ପଲ୍ ଦହି ଆଣିକି ଦେଇଥିଲେ, ସେଥିରେ କିଛି ବି ନଥିଲା। ଆମେ ଖତରନାକ ଭାବରେ ମାନେ ଫସିଗଲୁ। ସେ 2ଟା ଲସି 300 ସମଥିଙ୍ଗ ବି ନେଲେ। ଆମେ ଯାଇଥିଲେ ଏବେ ଡି ମାର୍ଟ। ଆଉ ଡି ମାର୍ଟରୁ କ'ଣ କ'ଣ ଆଣିଲି, ସେଇଟା ଆପଣଙ୍କୁ ଦେଖାଉଛି। ଏଇଟା ଫାଷ୍ଟ ଆଣିଛନ୍ତି। ବେଶୀ କିଛି ଆଣିନାହାନ୍ତି। ଏଇଟା ଆଣିଛନ୍ତି ଗୋଟେ ଠାକୁରଙ୍କୁ ଭୋଗ ଦେବା ପାଇଁ ଗୋଟେ, ଆଉ ରସି ଗୋଟେ। ଏଇଟା 65 ଲେଖା ହେଇଛି। 65, ଏଇଟା 65 ପଡ଼ିଥିଲା। ଆଉ ଗୋଟେ ଏଇ ପେଷ୍ଟ, ଆଉ ଗୋଟେ ଏଇ ଗରମ ମସଲା, ଆଉ ଗୋଟେ ଏଇଟା। ଏଇଟା ଗୋଟେ ବଢ଼ିଆ ସୁନ୍ଦର ଜିନିଷଟା ଆଣିଛେ, ମୋତେ ବହୁତ ଭଲ ଲାଗିଲା, କ୍ୟୁଟ୍ ଲାଗିଲା। ଏଇଟା ଗୋଟେ ଆଣିଛେ। ଆଉ ସୁପ୍ 2 ପ୍ୟାକେଟ୍ ଆଣିଛେ। ଏଇଟା 10 10 ଟଙ୍କା ପଡ଼ିଲା। ମୁଁ ଜାଣିନି ଏଇଟା କେମିତି କ'ଣ ଟେଷ୍ଟ ଲାଗେ ଏଇଟା। ଆଉ ଗୋଟେ ନା ବ୍ଲାଙ୍କେଟ୍ ଗୋଟେ ଆଣିଛି। ଏଇଟା ମୋତେ ବହୁତ ହି ବେଶୀ ଭଲ ଲାଗିଲା। ଏଇଟା ସିଙ୍ଗଲ୍ ବ୍ଲାଙ୍କେଟ୍, ପୁରା ବିଲେଇ ରୁମ ଭଳିଆ ଲାଗୁଛି, ପୁରା ନରମ ନରମ ଆଉ ବହୁତ ବଢ଼ିଆ ଲାଗୁଛି। କଲର୍ ମୁଁ ଜାଣିନି। 2ଟା ଆଣିଛି। ଏଇଟା ଗୋଟେ କଲର୍ ଆଣିଛେ, ଆଉ ଗୋଟେ ଏଇଟା ଆଣିଛେ ବ୍ଲାଙ୍କେଟ୍ ଟାଇପ୍ର। ଏଇଟା ବହୁତ ହି ନରମ ନରମ ଲାଗୁଛି। ମାନେ ବାଙ୍ଗଲୋର ୱେଦରକୁ ପୁରା ପରଫେକ୍ଟ। ବେଶୀ ଗରମ ନାହିଁ କି ବେଶୀ ପତଲା ବି ନାହିଁ କି ମାନେ ଥଣ୍ଡା ଲାଗିବ। ବହୁତ ବଢ଼ିଆ ଅଛି, ମସ୍ତ। ତ ଦେଖିବା, ଏଇ 2ଟା ଆଣିଛେ। ଆଉ କ'ଣ ଆଣିଛେ? ଏଇଟା ଗୋଟେ, ଏଇଟା ଗୋଟେ କ୍ଲଚର୍। ଏଇ କ୍ଲଚର୍, ଏଇଟା 30 ଟଙ୍କା ନେଲା କ୍ଲଚର୍ଟା। ଆଉ ଗୋଟେ ଏତିକି, ବାସ୍ ଫିନିଶ୍। ଆଉ ବେଶୀ କିଛି ଆଣିନାହାନ୍ତି, ଏତିକି ହିଁ ଆଣିଛନ୍ତି। ଏତିକି ବି ବହୁତ ସାରା ହେଇଗଲା। କିଛି ତ ଆଣିବାର ପ୍ଲାନ୍ ଥିଲା, ଯାଇକି ଏମିତି ବି ବହୁତ ସାରା ହେଇଗଲା। ବହୁତ ବହୁତ ବଢ଼ିଆ ବଢ଼ିଆ ସୁଜ୍ ଥିଲା। ତ ସେଗୁଡ଼ା ମୁଁ ଆଉ ଆଣିଲିନି, କାହିଁକିନା ମୋତେ ଲାଗିଲା କି ଏଇଟା କେତେ ଦୂର ମାନେ ଲାଷ୍ଟିଂ କରିବ କ'ଣ, ମୁଁ ଭାବିକି ଆଣିଲିନି। ବାକି ଭଲ ଭଲ ସୁଜ୍ ଥିଲା। ବାକି ଏତିକି ସପିଂ ହେଇଛି। ଆଉ ଏବେ ଡିନର୍ ଫିନର୍ କରିବା। ମୁଁ ତ ଏବେ କିଛି ଖାଇବିନି, ସୁଶାନ୍ତ ଖାଇବେ। ତ ପୁଣି ଦେଖା ହେବ ନୂଆ ନେକ୍ସଟ ବ୍ଲଗ୍ରେ। Till then, bye bye.